ନୂଆ ଜୀବନକୁ ନେଇ ସ୍ୱପ୍ନ ଦେଖୁଥିବା ଝିଅଟାର ସବୁକିଛି ସରିଗଲା। ଯାହା ହାତ ଧରି ବାହା ହେଲା ତାକୁ ଧରି ଶାଶୁଘର ଯିବାର ଆଶା ତାର ମୌଳିଗଲା ସବୁଦିନ ପାଇଁ। ସମସ୍ତଙ୍କୁ ଖୁସି ଖୁସିରେ ନଚେଇବାକୁ ଆସିଥିବା ଡିଜେର ଦୁମ୍ ଦୁମ୍ ଶବ୍ଦ ସବୁ ସାରିଦେଲା, ବର ପୁଅକୁ ମାରିଦେଲା। ଏକଥା ବର୍ଣ୍ଣନା କଲା ବେଳକୁ ଆମେ ସିହିରି ଉଠୁଛୁ। ଆପଣ ଚିନ୍ତା କରନ୍ତୁ ସେମାନଙ୍କ ଅବସ୍ଥା କ'ଣ ହେଉଥିବ, ଯେଉଁମାନେ ଏ ବାହାଘର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କ'ଣ ହେଉଥିବ ସେ କନିଆର ମନ, କନ୍ୟା ପିତା, ବର ପିତାଙ୍କ ଅବସ୍ଥା, ଆପଣ ଥରେ ଖାଲି ଚିନ୍ତା କରନ୍ତୁ। ଆମେ ତ କହିବୁ ଭଗବାନ ଏମିତି ଦୁର୍ଯୋଗ ଶତ୍ରୁକୁ ବି ନ ଦିଅନ୍ତୁ। ଏ ଘଟଣା ବିହାର ରାଜ୍ୟର ସୀତାମଢ଼ିରେ ଘଟିଛି ଏକ ଅଭାବନୀୟ ଘଟଣା। ଡିଜେର ଶବ୍ଦ ଶୁଣି ପରର ମୃତ୍ୟୁ ଘଟିଛି। ସମସ୍ତଙ୍କ ସାମ୍ନାରେ ଆଖି ବୁଜିଛି ବରପାତ୍ର। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ହେଉଛି ସେହି ବାହାଘରର ଦୃଶ୍ୟ। ବିବାହ ପରେ ଲୋକେ ଉଭୟଙ୍କୁ ଭେଟୁଛନ୍ତି, ଭେଟି ଦେଉଛନ୍ତି, କିନ୍ତୁ କିଛି କ୍ଷଣର ବିରତି ପରେ ଏ ହସ ଖୁସିର ମାହୋଲ ରୂପାନ୍ତରିତ ହେଉଛି ଶବ ଶୋଭାଯାତ୍ରାରେ, ଯାହା ସମ୍ପୂର୍ଣ୍ଣ ଅକଳ୍ପନୀୟ। ଦେଖାଇବା ମଧ୍ୟ ଆମ ପକ୍ଷରେ ସମ୍ଭବପର ନୁହେଁ। ବୁଧବାର ରାତିରେ ଇନ୍ଦୋରବା ଗ୍ରାମର ଜଣେ ଯୁବତୀଙ୍କ ସହ ପରିହର ଉପଖଣ୍ଡର ସୁରେନ୍ଦ୍ର କୁମାରଙ୍କ ପୁଅ ଗୁଦୁର ରାୟଙ୍କ ବିବାହ ହେବାର ଥିଲା। ବରଯାତ୍ରୀ ବି କନ୍ୟା ଘରେ ପହଞ୍ଚିଥିଲେ। ବରଯାତ୍ରୀଙ୍କ ସ୍ୱାଗତ ପରେ ମଞ୍ଚ ଉପରେ ବସିଥିଲେ ବରକନ୍ୟା। ସାମ୍ନାରେ ଉଭୟ ବରପକ୍ଷ ଓ କନ୍ୟା ପକ୍ଷ ବସିଥିଲେ। ଖୁବ୍ ଜୋରରେ ସେଠାରେ ଡିଜେ ବି ବାଜୁଥିଲା, ଲୋକେ ବି ନାଚୁଥିଲେ। ବରକନ୍ୟା ବରଣମାଳା ବଦଳ କଲେ, ତାପରେ ଫଟୋସୁଟ୍। ଆଉ ଏତିକିବେଳେ ଅଚାନକ ଡିଜେ ଶବ୍ଦରେ ବିବ୍ରତ ହୋଇ ଉଠିଲେ ବର, ଅଚେତ ହେଲେ ଆଉ ଜୀବନ ହରାଇଦେଲେ। କଥାରେ ଅଛି ଅତିରୁ ଇତି, ଅର୍ଥାତ୍ ସବୁ ଜିନିଷର ଗୋଟିଏ ସୀମା ଥାଏ, ସୀମା ଟପିଲେ ସବୁ କିଛି ସରିଯାଏ। ନିଜ ଖୁସି ପାଇଁ ଆମେ ବଡ଼ ପାଟିରେ ଡିଜେ ବଜାଇବା, ନାଚିବା, ଏ ଆଦୌ ମଧ୍ୟ ଗ୍ରହଣୀୟ ନୁହେଁ। ସୁସ୍ଥ ଓ ଶୃଙ୍ଖଳିତ ଜୀବନ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍କେଶ ନ୍ୟୁଜ।